ମଧ୍ୟପ୍ରଦେଶରେ କୋଭିଡ୍ ହସ୍ପିଟାଲର ଲୋକାର୍ପଣ ସହ ଅକ୍ସିଜେନ୍ ବଟଲିଂ ପ୍ଲାଣ୍ଟର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନଙ୍କ ଉପସ୍ଥିତିରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ ମଧ୍ୟ ହୋଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ କୋଭିଡ୍ର ସମ୍ଭାବ୍ୟ ତୃତୀୟ ଲହର ପାଇଁ ଆମକୁ ଆଗୁଆ ସଜାଗ ରହିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ବିନା ରିଫାଇନେରୀ ନିକଟରେ ଲୋକାର୍ପିତ ଅକ୍ସିଜେନ୍ ସୁବିଧା ସହ 200 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ କୋଭିଡ୍ ହସ୍ପିଟାଲ ସ୍ଥାନୀୟ କୋଭିଡ୍ ରୋଗୀଙ୍କୁ ଚିକିତ୍ସା ପ୍ରଦାନ କରିବାରେ ସହାୟକ ହେବ। ସେହିପରି ଶିଳାନ୍ୟାସ ହୋଇଯାଇଥିବା ଅକ୍ସିଜେନ୍ ବଟଲିଂ ପ୍ଲାଣ୍ଟ କାର୍ଯ୍ୟକ୍ରମ ହେଲେ ଏହି ପ୍ଲାଣ୍ଟରୁ ପ୍ରତିଦିନ 2500ରୁ 3000 ବଡ଼ ବଡ଼ ସିଲିଣ୍ଡର ଅକ୍ସିଜେନ୍ ରିଫିଲିଂ ହୋଇପାରିବ। ଏହାଦ୍ୱାରା ମଧ୍ୟପ୍ରଦେଶରେ ଅକ୍ସିଜେନ୍ ଆବଶ୍ୟକତାକୁ ପୂରଣ କରାଯାଇପାରିବ। କୋଭିଡ୍ 19 ସଙ୍କଟ ସମୟରେ ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦେବାକୁ ଯାଇ ମଧ୍ୟପ୍ରଦେଶ ସରକାର କ୍ରାଇସିସ୍ ମ୍ୟାନେଜମେଣ୍ଟ ଗଠନ କରି ଦେଶ ପାଇଁ ଏକ ମଡେଲ ତିଆରି କରିଛନ୍ତି। ଏହି ମ୍ୟାନେଜମେଣ୍ଟ ଗଠନ କରାଯାଇ ସ୍ୱାସ୍ଥ୍ୟ ସେବାକୁ ଅଧିକ ପ୍ରାଥମିକତା ଦିଆଯାଉଛି। ଲୋକମାନଙ୍କ ଘର ଘର ବୁଲି ସେମାନଙ୍କୁ ଉପଯୁକ୍ତ ପରୀକ୍ଷା କରାଯାଇ ଆବଶ୍ୟକ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଫଳସ୍ୱରୂପ ମଧ୍ୟପ୍ରଦେଶରେ 50 ଜିଲ୍ଲାରେ ସ୍ୱାଭାବିକ ପଜିଟିଭ୍ ହାର 1%ରୁ କମ୍ ହୋଇପାରିଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଦେଶ ସମ୍ମୁଖରେ ଏଭଳି ଏକ ମଡେଲ ତିଆରି କରିଥିବାରୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ତାଙ୍କ ଟିମ୍‌କୁ ଶୁଭେଚ୍ଛା ଜଣାଇଛନ୍ତି ଧର୍ମେନ୍ଦ୍ର। ରିପୋର୍ଟ ଅଗଷ୍ଟ ନ୍ୟୁଜ୍।